ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଆଜି ଗୋଟେ ଗେମ୍ ବିଷୟରେ କହିବାକୁ ଚାହୁଁଛି। ନାଁ ହେଲା ବବଲ୍ ସୁଟର। ଏଇଟା ଗୋଟେ ଅଫଲାଇନ୍ ଗେମ୍, 28 ଏମ୍ବିର। ଯଦି ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖେଇ ଦେଉଛି ଏ ଗେମ୍ଟି କେମିତି। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଟା ଯେମିତି ଖେଳୁଛି ସେମିତି ଖେଳିପାରିବେ। ଏଇଟା ହେଉଛି ତାର ଫାଷ୍ଟ ଲେଭେଲ୍। ଲେଭେଲ୍ ବଢ଼ି ବଢ଼ି ଗଲେ କମ୍ପ୍ଲିକେଟେଡ଼ ଟିକେ ହେଇଯିବ, ଆପଣଙ୍କୁ ମଜା ବି ଲାଗିବ। ଲକଡାଉନ୍ ସମୟରେ ଟାଇମ୍ ପାସ୍, ମାଇଣ୍ଡ ଫ୍ରି ପରି ଗେମ୍ଟେ ଗୋଟେ ତ ଖେଳିକି ନିଜ ଟାଇମ୍ ସ୍ପେଣ୍ଡ କରିବା ସହିତ କିଛି ମଜା ନେଇପାରିବେ। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। କ'ଣ ହେଲା ଭାଇନା? ସାର୍ଟଟା ପିନ୍ଧ, ସାର୍ଟଟା ପିନ୍ଧିକି ଆସ, ତାପରେ ଭିଡ଼ିଓଟା କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସିଏ ଲୋସନ୍। ଆଜି ଗୋଟେ ବର୍ତ୍ତମାନର ଗୋଟେ ବଡ଼ ସମସ୍ୟା ଉପରେ ଆପଣଙ୍କ ସହ କିଛି ସେୟାର କରିବାକୁ ଚାହୁଁଛି। କଥାଟା କେତେ ଜଣଙ୍କୁ ଭାଷଣ ଲାଗିପାରେ, କିନ୍ତୁ କଥାଟା ଟିକେ ଭାବିବେ ତ କଥାଟା ସତ କଥା। ଯଦି ମୋ କଥାଟା ଭଲ ଲାଗୁନି ତ ଭାବନ୍ତୁ ନିଜେ କହୁଛନ୍ତି, ନିଜେ କଥା ନିଜକୁ କେବେ ହେଲେ ଖରାପ ଲାଗିବନି, ଏତିକି ଭରସା। ବର୍ତ୍ତମାନର ଗୋଟେ ବଡ଼ ସମସ୍ୟା ହେଲା ମେଡ଼ିକାଲରେ ଅକ୍ସିଜେନ୍ ସିଲିଣ୍ଡରର ଘୋର ଅଭାବ। ଆମ ପ୍ରକୃତି ଆମକୁ ଭବିଷ୍ୟତରେ ହେବାକୁ ଥିବା ଅସୁବିଧାକୁ ପୂର୍ବରୁ ସଚେତନ କରିଦିଏ, କିନ୍ତୁ ଆମେ ତାକୁ ବୁଝିବା ଦରକାର। ଆମ ବାୟୁମଣ୍ଡଳରେ ଏବେ ପ୍ରଦୂଷିତ ହେଲେ ବି ଯାହାହେଲେ କିଛି ଅମ୍ଳଜାନ ଅଛି ବୋଲି ସିନା ବିଭିନ୍ନ କମ୍ପାନୀ ବସେଇ ଦେଉଛନ୍ତି ବିଭିନ୍ନ ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ। କିନ୍ତୁ କେବେ ଭାବିଛନ୍ତି, ମାନେ ଅକ୍ସିଜେନ୍ ଏବେ ବାୟୁମଣ୍ଡଳରେ ଥାଇକି ଆମର ଏତେ ଅସୁବିଧା ହେଉଛି, ଆଉ ଯଦି ଆସ୍ତେ ଆସ୍ତେ ଅକ୍ସିଜେନ୍ର ପରିମାଣ କମି କମି ଆସିବ, ସେତେବେଳେ ଆମର କେତେ ଅସୁବିଧା ହେବ? ଏ ସମସ୍ୟାର ସମାଧାନ ହେଲା ବହୁ ମାତ୍ରାରେ ଗଛ ଲଗା। ସେଇଟା ବୋଲି ନାହିଁ ଆମ କାମ ଛାଡ଼ିକି କ'ଣ ଗଛ ଲଗେଇବା ନା କ'ଣ, ସେମିତି ନାହିଁ। ବର୍ଷକୁ ଅତି କମ୍ରେ ଗୋଟେ ନିଜ ଜନ୍ମଦିନ ଦିନ ହେଲେ ଗୋଟେ ଗଛଟେ ଲଗେଇବା। ଅତି କମ୍ରେ ଯଦି ଆମେ 60 ବର୍ଷ ବଞ୍ଚିବା ତ 60ଟା ଗଛ ତ ଲଗେଇ ପାରିବା। ସେ 60ଟା ଗଛରୁ ଯଦି 40ଟା ଗଛ ବଞ୍ଚିଗଲା ତ ସେ ତ କିଛି ଅମ୍ଳଜାନ ଆମ ପରିବେଶକୁ ଦେଇପାରିବ। ଆମର ଏ ଘର ପାଖରେ ଯିଏ ଜୀବନରେ ଗୋଟେ ହେଲେ ଗଛ ଲଗେଇ ନଥିବ, ତାକୁ ଯଦି କହିବ ଆସ ଗୋଟେ ଗଛଟେ କାଟିବା ବୋଲେ, ସିଏ ପ୍ରଥମେ କୁରାଢ଼ି ଧରି ପଳେଇବ। ଆରେ ତୁ ଯଦି ଲାଇଫରେ ଗୋଟେ ହେଲେ ଗଛ ଲଗେଇନୁ, ମାନେ ତୋତେ କାଟିବାକୁ ଏଇଟା ଅଧିକାର ଦେଉଛି କି? ଶେଷରେ ପୁଣି ସେ ଗୋଟେ କଥା କହିବାକୁ ଚାହୁଁଛି, ଦୁନିଆରେ କିଏ ଯେଉଁଟା କରିପାରୁଥିବ ଆପଣ କରି ନ ପାରନ୍ତି, କିନ୍ତୁ ଆପଣ ଯେଉଁଟା କରିପାରିବେ ଦୁନିଆରେ କିଏ କରିପାରିବନି। ସେଥିପାଇଁ ନିଜକୁ କାହା ସହିତ କମ୍ପେୟାର କରନ୍ତୁନି। କିଏ ଲଗାଉନି ତ ନ ଲଗାଉ, ନିଜେ ଭାବନ୍ତୁ, ନିଜେ ଗୋଟେ ଗଛଟେ ଲଗାନ୍ତୁ ବର୍ଷକୁ ଅତି କମ୍ରେ ନିଜ ଜନ୍ମଦିନ ଦିନ। ନିଷ୍ପତ୍ତି ଆପଣଙ୍କର। ଏ କରୋନା ସମୟ, ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, 2 ଗଜ ଦୂରତାରେ ଲୋକଙ୍କ ସହିତ ରହି କଥା ହୁଅନ୍ତୁ। କେତେ ମହାବାତ୍ୟା, କେତେ ବନ୍ୟା, ଯାହା କିଛି ହେଇଛି, ଆମ ଦେଶ ଆମ ରାଜ୍ୟ ଖୁବ୍ ସାହସର ସହିତ ତାକୁ ସମ୍ମୁଖୀନ କରିଛି। ହାରିବ କରୋନା, ଜିତିବା ଆମେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।